କବିବର ରାଧାନାଥ ରାୟ ବାଣୀ ବାଗଦେବୀଙ୍କ ବରପୁତ୍ର ଅନେକ ଯଶର ଅଧିକାରୀ କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯାହାଙ୍କ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା ତାଙ୍କର ଅନେକ କାବ୍ୟ କବିତା ଯଥାର୍ଥରେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବକ୍ତା ଏବଂ ପିତାମହ ବୋଲି ତାଙ୍କୁ ବିବେଚନା କରାଯାଏ ସତ କିନ୍ତୁ ତାଙ୍କ କାବ୍ୟ ନାୟିକା ଚିଲିକା ଯେଉଁ କୁହାଯାଉଛି ଚିଲିକା କାବ୍ୟରେ ନିଜ ଜୀବନର ଅସହଣୀ ଦୁଃଖକୁ ସ୍ୱୀକାର କରିଛନ୍ତି ଏବଂ ମର୍ମେ ମର୍ମେ ଅନୁଭବ କରିଛନ୍ତି ଯିଏ ପଢ଼ିଛି ଚିଲିକା କାବ୍ୟ ନିଶ୍ଚିତ ଭାବରେ ଅଶ୍ରୁ ବିଗଳିତ ହୋଇଛି ତାଙ୍କ ନୟନ ଯୁଗଳରୁ ଏହି କାରଣରୁ ଚିଲିକା କାବ୍ୟରେ ତାଙ୍କର ମର୍ମଥରା କୋହ ତାଙ୍କ ଜୀବନର ଆତ୍ମଦାହ ତାଙ୍କର ଦୁଃଖ ତାଙ୍କର ଅସହଣୀ ଜୀବନଧାରା ଏସବୁକୁ ବ୍ୟକ୍ତ କରି କବି ଅତ୍ୟନ୍ତ ମାର୍ମିକ ଭାବରେ କରୁଣ ଏବଂ ରସସିକ୍ତ ଭାବରେ ନିଜ ଜୀବନର ନିଗୁଢ଼ ଅନୁଭୂତି ଏବଂ ବ୍ୟକ୍ତିଗତ ଜୀବନ ଯାହାକି ଦୁର୍ବିଷହ ତାହାକୁ ଅତ୍ୟନ୍ତ ମନୋଜ୍ଞ ଭାବରେ ଏଠାରେ ସେ ପରିପ୍ରକାଶ କରିଛନ୍ତି ଯିଏ କହିଥିଲେ ଚିର ହାହାମୟ ଇଚ୍ଛାର ଜୀବନ ଜୀବନ ନୁହୋଇ ଜୀବନ୍ତ ମରଣ ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଇଟି ଅଟଇ ସେଧୁମ ଅନ୍ୟ ନାମ ତାର ଆକାଶ କୁସୁମ ତୋହରି ପୁଳିନେ ମୃଗ ତୃଷ୍ଣା ପ୍ରାୟ ମନ ମୃଗକୁ ସେ ଜଗତେ ଭ୍ରମାଏ ସେ ସୁଖେ ନଥିଲା କେବେ ମୋର ସ୍ପୃହା ଇଚ୍ଛା ଥିଲା ମାତ୍ର ତୋର ତୀର ଗୁହା ସେ ସୁଖେ ନଥିଲା କେବେ ମୋର ସ୍ପୃହା ଇଚ୍ଛା ଥିଲା ମାତ୍ର ତୋର ତୀର ଗୁହା ଶାନ୍ତିର ଶାଶ୍ୱତ ସେହି ଦରି କୂଳେ ବାଗଦେବୀ ଚରଣ ପୂଜିବି ନିରୋଳେ ପୂଜିଲେ ଯେସନେ ମଜି ନିରଜନେ ତୋମଧୁର ରୂପ ମଧୁ ଆସ୍ୱାଦନେ ଭାଗ୍ୟବାନ ବେଣୀ ବାଣୀଙ୍କ କୁମର କବି ବଳଦେବ ଭଞ୍ଜ ବୀରବର କାହିଁ ସେହି କାହିଁ ମୁହିଁ ଅକିଞ୍ଚନ ଦେଖୁଥିଲି ସିନା ଜାଗ୍ରତ ସ୍ୱପନ ଆଶା ମଦେମତ ହୋଇ କେତେ ଥର ପୁରାଇଲି ମନ ମୁଦକେ ଉଦର ନ ଦେଖି ମୋହର ଜୀବନ ପଞ୍ଜିକା ଗଢ଼ୁଥିଲି ବସି ମନ ଅଟ୍ଟାଳିକା ତୋଳୁଥିଲି ସିନା ବ୍ୟୋମ ପୁଷ୍ପମାନ କରୁଥିଲି ମୃଗ ତୃଷ୍ଣା ଜଳେ ସ୍ନାନ ଅଗ୍ରେ ପଡ଼ି ଭୀମ ଭବିତବ୍ୟ ଛାୟା ପଲକେ ତୁଟିଲା ସେ ମୋହନ ମାୟା ସେ ଛାୟା ଅନ୍ଧାରେ ଦେଖିଲି ଭୀଷଣ ନୈରାଶ୍ୟ ପ୍ରେତର ବିକଟ ନର୍ତ୍ତନ ଚାରୁ ଛବି ତୋର ସେହି ବିଭୀଷିକା ତଳି ଦେଲା ମନୁ ନିମିଷେ ଚିଲିକା ଦେବୀ ବିଣା ପାଣି କେଉଁ ପାପ ଫଳେ କରୁଣା ତୋହର ଉଣାଇ ଉତ୍କଳେ କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ ବିନା ପ୍ରୟାସରେ ସୌନ୍ଦର୍ଯ୍ୟ ପିପାସା ମେଣ୍ଟିବାର ଥିଲା ତୋହଠାରେ ଆଶା ଭାଗ୍ୟ ହୋଇଥିଲେ ରୁଚି ଅନୁକୂଳ ଲଭିଥାନ୍ତି ମୁହିଁ ତୋର ରମ୍ୟକୂଳ କୁଟୀର ବିରଚି ଜଟିଆ ଚରଣେ କାଟୁଥାନ୍ତି ଆୟୁ ଶେଷ ନିକାଞ୍ଚନେ ମାତ୍ର ପରିଣାମେ ଛାୟା ବାଜିବତ ଆଶାରେ ସେ ଆଶା ହେଲା ପରିଣତ ସଂସାରେ ଥାଇ ମୁଁ ସଦା ଉଦାସୀନ ପ୍ରାୟ କଟାଇଲି ଦିନ ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେ ହେଁ ମୋହର ମନ ବଳେ ନାହିଁ ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେ ହେଁ ମୋହର ମନ ବଳେ ନାହିଁ ହସି ଖେଳି ସେହୁ ଗମନ୍ତି ସମୟ ଜୀବନ ମଣନ୍ତି ମହୋତ୍ସବମୟ ଛାର ଭାଗ୍ୟ ମୋର ପିହିତ ପାଷାଣେ ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ ବାସ୍ତବିକ ଚିଲିକା କାବ୍ୟରେ ଏତାଦୃଶ କବିତା କବିବର ରାଧାନାଥ ରାୟଙ୍କର ଜୀବନାଲକ୍ଷ୍ୟକୁ ସ୍ପଷ୍ଟ ସୂଚିତ କରୁଥାଏ ଏବଂ ଏହା ତାଙ୍କ ବ୍ୟକ୍ତିଗତ ଜୀବନର ଦୁଃଖ ଏହା ଚିଲିକା କାବ୍ୟରେ ସ୍ଥାନିତ ନିଶ୍ଚିତ ଭାବରେ ଏହା ପାଠକୀୟ ଆଦୃତି ଲାଭ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।